ଚାନ୍ଦାଲି ବ୍ଲକ ଭାଟପଡ଼ା ପଞ୍ଚାୟତରେ ମହା ଦୁର୍ନୀତି ନେଇ ବିଜେପି 15 ଦିନ ପାଖାପାଖି ଗଣଧାରଣା ଦେବା ପରେ ଆଜି ଆମରଣ ଅନଶନକୁ ଓହ୍ଲାଇଛି। ବର୍ତ୍ତମାନ ଯେଉଁ ଭାଟପଡ଼ାର ଯେଉଁ ଆନ୍ଦୋଳନ ଚାଲିଥିଲା ତାକୁ ସିଫ୍ଟିଂ କରିକି ଆଜି ତହସିଲ କାର୍ଯ୍ୟାଳୟ ପାଖରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମ ପାଖରେ ବିଜେପିର ନେତାମାନେ ଅଛନ୍ତି, ଦେଖିବାକୁ ଚାହିଁବି ବର୍ତ୍ତମାନ ଯେଉଁ ଆନ୍ଦୋଳନସ୍ଥଳୀ ମୁଁ ଦେଖାଉଛି। ବର୍ତ୍ତମାନ ସେମାନେ ଆନ୍ଦୋଳନ ପୂର୍ବେ ଗଣଧାରଣାକୁ ଓହ୍ଲାଇଛନ୍ତି। ନିଶ୍ଚିତ ଭାବରେ ବିଜେପିର ବରିଷ୍ଠ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଗଣଧାରଣା ଉପରେ ସେମାନଙ୍କର ଫୋକସ୍ ରହିଛି, ଯେଉଁ ଦୁର୍ନୀତି ଉପରେ ପ୍ରତିବାଦ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଯେଉଁ ନେତ୍ରୀ ଅଛନ୍ତି ବିଜେପିର ତାଙ୍କୁ ସେସଳଙ୍କ କଥା ବି କହିବେ। କ'ଣ ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆପଣମାନେ? ଭାଟପଡ଼ା ଗ୍ରାମ ପଞ୍ଚାୟତର ଯେଉଁ ମହାଦୁର୍ନୀତି ହେଇଛି ସେଥିପାଇଁ ଆମେ ଭାଟପଡ଼ାରେ ଗଣଧାରଣାରେ ବସିଥିଲୁ, 15 ଦିନ ବସିଛୁ। ଆଜି ଆମେ ଆମରଣ ଅନଶନରେ ତହସିଲ ଆଗରେ ବସିଛୁ। ଯେଉଁ ଭାଟପଡ଼ାର ଯେଉଁ ମହାଦୁର୍ନୀତି ହେଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର, ତାର ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ତା'ର 5ଟା ପ୍ରୋଜେକ୍ଟ ଯେଉଁଟା ହେଉଛି କମ୍ୟୁନିଟି ସେଣ୍ଟର, ଏମିତି ଯେ କାମ ହେଇନି ବିଲ୍ ହେଇଛି, ତା'ର ଆମେ ସବୁ ପ୍ରଡ୍ୟୁସ୍ କରୁଛୁ କଲେକ୍ଟରଙ୍କୁ, କଲେକ୍ଟର ପିପିଡି ଦେଇଛନ୍ତି। କିନ୍ତୁ ଆମେ ଯେଉଁ ଆଜି ଯେଉଁ ପ୍ରଶାସନିକ ସ୍ତରରେ ଆମେ ଯାଇ ଦ୍ୱାରସ୍ଥ ହେଇଥିଲୁ, ଯେଉଁ ଧରଣର କଲେକ୍ଟର ଆମକୁ କଥା ହେଲେ, ଆମେ ଲାଗିଲୁ କଲେକ୍ଟର ଯେମିତି ଗୋଟେ ପକ୍ଷ ହେଇଯାଇଛନ୍ତି ସେଠି ଆମ ସହିତ, ଯେମିତି କଲେକ୍ଟର ଆମ ସହିତ ବ୍ୟବହାର କଲେ ଆମେ ଲାଗିଲା ଯେମିତି ସେ ଜଣେ ଗୋଟେ ପକ୍ଷ। ଆମେ ତାଙ୍କଠୁ ଆଶା, ଆମେ ଭାବୁଛୁ ସେ ଜିଲ୍ଲାର ଗୋଟେ ବିଜେଡ଼ିର ଜିଲ୍ଲା ସଭାପତି ଭଳିଆ ଲାଗିଲା, ତାଙ୍କର ଯେଉଁ ଭର୍ସନ ଥିଲା ଆମ ପ୍ରତି ଆମେ ନିରାଶ ହେଇଛୁ। ଆମେ ଆଜି ରାଜା ରାସ୍ତାରେ ଓହ୍ଲାଇଛୁ, ଆଜି ଆମରଣ ଅନଶନ ବସୁଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଭାଟପଡ଼ାର ମହା ଦୁର୍ନୀତି ମହା ଖୋଲାସା ନ ହେବା ପର୍ଯ୍ୟନ୍ତ, ଦୁର୍ନୀତିଗ୍ରସ୍ତ ଲୋକ ଉଚିତ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। 15 ଦିନ ଗଣଧାରଣା ପରେ ଆମେ ବାଧ୍ୟ ହେଲୁ ଆଜି ଆମରଣ ଅନଶନ କରିବା ପାଇଁ। ତେଣୁ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀର ବିଧାୟକ ଏକ ଦୁର୍ନୀତିର ଗନ୍ତାଘର ଏବଂ ସାରା ଜିଲ୍ଲା ବର୍ତ୍ତମାନ ତା ଦ୍ୱାରା ପ୍ରଭାବିତ ହେଉଛି। ଯେତେ ପ୍ରକାର ଦୁର୍ନୀତି ଭାଟପଡ଼ା ନୁହେଁ, ଚାନ୍ଦବାଲି ବ୍ଲକରେ ପ୍ରାୟ ପଞ୍ଚାୟତ ଯେଉଁଠି ବିଜେଡ଼ି ସରପଞ୍ଚ ଅଛନ୍ତି ସେମାନେ ସବୁ ପ୍ରକାର ମହା ଘୋଟାଲା କରିଛନ୍ତି। ଭାଟପଡ଼ାକୁ ଯଦି ଧରି ଦିଆଯାଏ ତାହେଲେ ସାରା ଚାନ୍ଦବାଲି ବ୍ଲକର ଚିତ୍ର ଜଣାପଡ଼ିବ। ବର୍ତ୍ତମାନ ଚାନ୍ଦବାଲିର ବିଡ଼ିଓ ସିଏ ହେଉଛନ୍ତି, ମାନେ ଆମର ଗୋଟେ 5T ଅଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ ଚାନ୍ଦବାଲି ବିଧାୟକର ଗୋଟେ 5T, ଜଣେ ହେଉଛନ୍ତି ଫୁଲନ ଦେବୀ, ଦ୍ୱିତୀୟ ଜଣେ ହେଉଛନ୍ତି ଭସ୍ମାସୁର, ତୃତୀୟ ଜଣେ ହେଉଛନ୍ତି ମୁଦ୍ରା ରାକ୍ଷାସ, ବିଡ଼ିଓ ହେଉଛନ୍ତି ମୁଦ୍ରା ରାକ୍ଷାସ। ତେଣୁ ସେ ପଇସା ପାଇଁ ସବୁକିଛି କରିପାରିବେ। ଜିଲ୍ଲା ପ୍ରଶାସନ ମଧ୍ୟ MLA ଦ୍ୱାରା ବିଡ଼ିଓ ଦ୍ୱାରା ପ୍ରଭାବିତ ହେଇଛି। ଭାଟପଡ଼ା ପଞ୍ଚାୟତର ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିକୁ ସାଧାରଣ ଲୋକଙ୍କର ଆଖିକୁ ଖୋଲିବା ପାଇଁ 25 ତାରିଖରୁ ଭାଟପଡ଼ାର ଜନସାଧାରଣ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଆଜିକି ପ୍ରାୟ 16 ଦିନ ହେଇଗଲା। 16 ଦିନ ପରେ ଆଜି ଆମରଣ ଅନଶନକୁ ଭାଟପଡ଼ା ପଞ୍ଚାୟତ ତରଫରୁ ଏ ମହା ଦୁର୍ନୀତିକୁ ନେଇକି ଆଜି ଅନଶନକୁ ଓହ୍ଲାଇଛନ୍ତି। ପ୍ରକୃତରେ ଏ ଦୁର୍ନୀତି ବିଷୟରେ ଯଦି କହିବା ତ ବିଜୁ ଜନତା ଦଳ ଆଜି ଯେଉଁ ଭାବରେ ଦୁର୍ନୀତି କରିଛି ଏବଂ ଭାଟପଡ଼ା ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଇଏ ସାଧାରଣ ଲୋକଙ୍କ ଆଖିକୁ ଦେଖାଯାଉଥିଲେ ବି ମଧ୍ୟ ଏହାକୁ ପ୍ରଶାସନ ଆଜି ଦେଖିପାରୁନାହିଁ। ତେଣୁ ପ୍ରଶାସନକୁ ଚେତାବନୀ ଦେବା ପାଇଁ, ପ୍ରଶାସନକୁ ଜଣାଇବା ପାଇଁ ଏବଂ ପ୍ରଶାସନ ଏହାର ଭିତ ପ୍ରତିକାର କରିବା ପାଇଁ ଆଜି ଭାଟପଡ଼ାବାସୀଙ୍କ ତରଫରୁ ଆଜି ଆମରଣ ଅନଶନଙ୍କ 2 ଜଣ ଭାଇ ଆଜି ଓହ୍ଲାଇଛନ୍ତି। ଇଏ ଦୁର୍ନୀତି କେବଳ ସେ ଜାଗାରେ ନୁହେଁ, ଚାନ୍ଦବାଲି NSCରେ ମଧ୍ୟ ବହୁତ ପ୍ରକାର ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଅତୀତରେ ମଧ୍ୟ ଆପଣମାନେ ଜାଣିଥିବେ ଯେ RTA ଯେତେବେଳେ ମାଗିଲେ, ଚାନ୍ଦବାଲିର ଯେଉଁ ଅଧିକାରୀ ଅଛନ୍ତି, ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସିଏ କ'ଣ କହିଲେ ଆପଣମାନେ ଜାଣିଛନ୍ତି ଯେ 2 ଲକ୍ଷ ଟଙ୍କା ନଦେଲେ RTI ମାଧ୍ୟମରେ ଆପଣମାନଙ୍କୁ ଦେଇ ହେବନି ବୋଲିକି, ତଥ୍ୟ ଦେଇ ହେବନି। ତେଣୁ ଆଜିକା ଦିନରେ ଆପଣ ଜାଣୁଥିବେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇଛି, ଇଏ ରାତିରେ ଯେମିତି ଦୁକୁଦୁକୁ କରିକି ଆଖି ମାରେ ଯେମିତି, ସେଇଭଳି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଇଏ ଇଲେକ୍ଟ୍ରି ବ୍ୟବସ୍ଥାକୁ ଆପଣମାନେ ଦେଖୁଛନ୍ତି। ଏଥିରେ କେତେ ମହା ଘୋଟାଲା ହେଇଛି ଆପଣମାନେ ଜାଣିଛନ୍ତି। ଚାନ୍ଦବାଲି NSC ନୁହେଁ, ସାରା ନିର୍ବାଚନ ମଣ୍ଡଳୀ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିକୁ ପର୍ଦ୍ଦାଫାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ସାରା ଭାରତବର୍ଷରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଭାରତବର୍ଷରେ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମଧ୍ୟ ଆଜି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମଧ୍ୟ ଏହି ସଂଗ୍ରାମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ଆଜି ଯେତେ MLA ମନ୍ତ୍ରୀ ଅଛନ୍ତି, ଜଣଙ୍କ ନାଁରେ ଦୁର୍ନୀତି ନାହିଁ ଆପଣ ଜାଣିଛନ୍ତି। ତେଣୁକରି ଇଏ ଯେଉଁ ମହା ଦୁର୍ନୀତି ହେଉଛି, ସରପଞ୍ଚ ମାଧ୍ୟମରେ, ସମିତି ମେମ୍ବର ମାଧ୍ୟମରେ,
ଜିଲ୍ଲା ପରିଷଦ ମାଧ୍ୟମରେ ଏବଂ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଯେଉଁ ହେଉଛି ଦୁର୍ନୀତି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଏବଂ ଆମ ଚାନ୍ଦବାଲି ଅଞ୍ଚଳର ବାଟପଡ଼ାବାସୀଙ୍କର ନ୍ୟାୟ ଅଧିକାର ସାବ୍ୟସ୍ତ କରିବା ପାଇଁ ଇଏ ଯେଉଁ ସଂଗ୍ରାମ ଚାଲିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଶାସନ ଏହାକୁ କର୍ଣ୍ଣପାତ କରିବେ ଏବଂ ଆଗାମୀ ଦିନରେ ବାଟପଡ଼ାବାସୀଙ୍କୁ ନ୍ୟାୟ ଦେବେ, ଏଭଳି ଆଶା ବିଶ୍ୱାସ ରଖି ମୋର କଥାକୁ ରଖୁ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ସେମାନେ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁ ଆମରଣ ଅନଶନ କରିଛନ୍ତି, ନିଶ୍ଚିତ ଭାବରେ ଭାଟପଡ଼ାବାସୀଙ୍କୁ ନ୍ୟାୟ ମିଳିବ। ଯେଉଁ ସେମାନଙ୍କର ଯେଉଁ ଦୁର୍ନୀତି ଉପରେ ପର୍ଦ୍ଦାଫାଶ ହେବ, ଏଥି ନେଇ ବିଜେପି ରାଜା ରାସ୍ତା ବୁଲାଇଛି। ଚାନ୍ଦବାଲି ବିଭାଗରେ ସେଠି ଅର୍ଗସ ନିଉଛି।